नमस्कार। मोर कवितार शीर्षक मनीष हेलिनी बोधे। लुह सिना कार दुई धार बोहे ମୋ ଲୁହ ଦରିଆ ବୋहे। ଦୁଃଖର ଉଜାଣି ଏମିତି ଉଠୁଛି ମରିବା ଲାଗୁଛି କୋହେ। ଆଖି ଥାଇ ଆଜି ଭଲ ଦେଖୁନାହିଁ ମନ୍ଦରେ ହାବୁଡେ ପଡି। ଆଠ ଗଡି ମୋର କେମିତି କଟୁଛି ଜାଣୁନି ସଳଖ ଧାଡି। ଦରଦି କାହାକୁ ବାଛିବାର ବେଳ ସରିମ ଗଲାଣି ପଛେ। ସତ ଦେଉଳରେ ପଶିବାରି ହାବୁଡି ଯାଉଛି ମିଛେ। ସୁଖ ସରଗକୁ ନିଶୁଣି ମୋ ନାହିଁ ଅଧାରେ ଅଟକି ଯାଏ। ସ୍ୱପ୍ନ ମୋର ସବୁ ତାସ ଘର ପରି ଭୂମିରେ କଚାଡୁ ଥାଏ। ନିରୀହପଣକୁ ବନ୍ଧା କରି ମୋର ବଢାଇ ହେଉନି ଦନ୍ଧା। ହସ ଯେତେ ଥିଲା ଉଠୁ ଲିଭି ଗଲା ଆବୁରି ବସିଛି ମାନ୍ଦା। ଦୋଷ ଦେଇ ହେଳେ ଗୁଣ ଖୋଜିବାର ବିଚାର ଚାଲୁନି ଆଜି। ଆକୁଳ ତୃଷ୍ଣାକୁ ମୃଗ ତୃଷ୍ଣା ସିନା ଆଶାର କ୍ଷଣିକ ରାଜି। ନିଜର ଭିତରେ ନିଜକୁ ଚିହ୍ନିନି ମଣିଷ ହେଲିନି ବୋଧେ। ଲୁହ କାଳେ ଲହୁ ନିଗାଡି ପଡୁଛି ଜିଇବା ଅଧିକ ବାଧେ।